ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ପୂର୍ବରୁ ଯେମିତି କହିଥିଲି, ଆଜି ମାର୍ଗଶିର ମାସର ଶେଷ ପାଳି ଗୁରୁବାର ମୋତେ କ୍ଷୀରି ପିଠା ବନେଇକି ଠାକୁରଙ୍କୁ ଭୋଗ ଦେବାକୁ ପଡ଼ିବ। ମୋ ସ୍ୱାମୀଙ୍କୁ କହିଲି ଯେ ମୋତେ ଟିକେ ସାହାଯ୍ୟ କର। ସେ କହିଲେ ନାଇଁ, ମୁଁ ଏତେ ସକାଳୁ ଗାଧେଇକି ତୋ ସହିତ ସାହାଯ୍ୟ କରିପାରିବିନି। ସେଥିପାଇଁ ଯାହା ବି ହଉ ନିଜେ କରିବାକୁ ଚାଲି ଆସିଲି। ନଡ଼ିଆ ଛେନାକୁ ମିଶାଇକିନା ଦେଖନ୍ତୁ ପୁର ବନେଇଦେଲି। ପୁର ବନେଇ ସାରିକି କ୍ଷୀରି ଅଲରେଡ଼ି ବନେଇକି ରଖିଛି। ଆଗତୁରା କ୍ଷୀରି ବନେଇକି ଠାକୁରଙ୍କୁ ଭୋଗ ଦେବି ବୋଲି ରଖିଦେଇଛି। ତାପରେ ପୁର କରିସାରିକି ଯନ୍ତୁଣୀ ବି ରେଡ଼ି କରି ରଖିଦେଇଛି। ପୁର କରିସାରିକି ମଣ୍ଡା ପିଠା ଗଢ଼ିବି। ଗଢ଼ି ସାରିଲେ ପିଠା କରିବି। ପିଠା କରିସାରିଲେ ତାପରେ ଠାକୁରଙ୍କୁ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲେ ତାପରେ ଯାଇକି ଆମେ ଖାଇବୁ। ପୁର ପ୍ରସ୍ତୁତ ହେଇଗଲା। ମୋତେ ତ ପିଠା କରି ଆସେନି, ଆପଣ ଜାଣିଥିବେ। ତଥାପି ଚେଷ୍ଟା କରୁଛି ଯାହା ଯେମିତି ହଉ କରିବି। ଠାକୁରଙ୍କ ଜିନିଷ ଭଲ ତ ଖରାପ ହଉ, କିନ୍ତୁ ଅଟୋମେଟିକ୍ ଭଲ ହେଇଯାଏ, କରୁ କରୁ ହେଇଯାଏ। ସେଇଟା ମୋର ଆଶା ଅଛି। ଦେଖନ୍ତୁ ମୁଁ ପୁର ରେଡ଼ି କରିଦେଲି। ଯନ୍ତୁଣୀ ବି ରେଡ଼ି ହେଇକି ଥୁଆ ହେଇଛି। ପିଠା କରିଦେବି। ପିଠା କରିକି ଭୋଗ ଲଗେଇଦେବି। ଠାକୁରଙ୍କୁ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିକି ଆସିଲି ସ୍ୱାମୀଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ତାଙ୍କ ପାଇଁ କ୍ଷୀରି ଆଉ ପିଠା ବାଢ଼ୁଛି ଖାଇବା ପାଇଁ। ଠାକୁରଙ୍କୁ ଯେଉଁ କ୍ଷୀରି ପିଠା ଭୋଗ ଲଗେଇଥିଲେ ତାକୁ ବି ରଖିଛି, ତାକୁ ଦେବି, ସେ ପାଇବେ। ତାପରେ ସେ ଖାଇସାରିଲେ ମୁଁ ଯାଇକି ଖାଇବି। ଆଉ ଆପଣମାନେ ଖାଇସାରିଲେଣି? ହଁ, ନିଶ୍ଚୟ ଖାଇସାରିଥିବେ। ଆଜି ବି ଆପଣଙ୍କର ବି ଆଜି ଗୁରୁବାର ଶେଷ ପାଳି ହେଇଥିବ ନା, ପିଠାପଣା କରିକି ଖାଇଥିବେ। ମୋତେ ତ ଆସେନି, ଯାହା ଯେମିତି ହଉ ଆଡ଼ଜଷ୍ଟ କରିଦେବି ଆଉ। ଜୟ ମା ଲକ୍ଷ୍ମୀ। ରହିଲି, ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।